ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ବନେଇବା ମୋ ଛୋଟ ଗାର୍ଡ଼େନର ସାରୁ ପତ୍ର ବରା। ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଫାର୍ଷ୍ଟ ସାରୁ ପତ୍ରକୁ କ୍ଲିନ୍ କରିକି ରଖିଦେବା। ସାରୁ ପତ୍ର ବରା ପାଇଁ ମୁଁ ଆଳୁ ଆଉ ମଟରକୁ ସିଝେଇକି ରଖିଦେଇଥିଲି ଆଉ ପିଆଜ, ଅଦା ରସୁଣ ଛେଚା, ତାପରେ ଟମାଟୋ, ଏସବୁ ଜିନିଷକୁ ଚୁନ ଚୁନ କରି କାଟିକି ରଖିଦେଇଥିଲି ଆଉ ଗାଜରକୁ ଗ୍ରେଟ୍ କରି ରଖିଦେଇଥିଲି। ଫାର୍ଷ୍ଟ କରେଇରେ ଟିକେ ତେଲ ଦେଇଦେବା, ଚିନି ଟିକେ ପକାଇବା କଲର୍ ପାଇଁ, ଜିରା, ଶୁଖିଲା ଲଙ୍କା ଦେଇଦେବା। ପିଆଜ ଆଉ ଟମାଟୋ, ଅଦା ରସୁଣ ଛେଚା ଦେଇକି ତାକୁ ଟିକେ ଭାଜିବା ଆଉ ମଟର ଆଉ ଯେଉଁ ଆଳୁ ସିଝେଇକି ରଖିଥିଲେ, ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମଟନ ମସଲା, ଗରମ ମସଲା ଦେଇକି ତାକୁ ଭଲସେ କଷିଦେବା। ତାପରେ ଥଣ୍ଡା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଗୋଟେ ବେସନରେ ଗୋଟେ ବ୍ୟାଟର ବନେଇଦେବା। ବେଶୀ ପତଲା କରିବାନି କି ବେଶୀ ମୋଟା କରିବାନି। ତାପରେ ସାରୁ ପତ୍ର ଦେହରେ ଆମେ ଯେଉଁ ବନେଇକି ରଖିଥିଲେ କଷା, ତାକୁ ଦେଇଦେବା। ତାକୁ ଭଲସେ ଫୋଲ୍ଡ କରିକି ରଖିଦେବା। ତାପରେ ଆମେ ତାୱାରେ ତେଲ ଦେଇଦେବା ଆଉ ବେସନରେ ଆମେ ଯାକୁ ବୁଡ଼େଇ ବୁଡ଼େଇ ତାକୁ ଏମିତି ତାୱାରେ ଭାଜିବା। ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଥରଟେ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।